नमस्कार। दिव्य दरबार कार्यक्रम तरफ समग्र ओडिशावासी को अभिनंदन जनाऊँ। दर्शक बंधु, आज विषय वस्तु होचे जे नवीन सरकार असल चेहरा धीरे धीरे पदार्थ आस। दर्शक बंधु, आज आप देखिथे इलेक्ट्रोनिक्स मीडिया रे बीजेडी पुरुखा नेता बा गोटे बीजेडी विजु जनता दल गोटे बड़ मुंड एवं विजु बाबू को आदर्श अनुप्राणित विजु बाबू निकटतर लोक विजु जनता दल वरिष्ठ नेता तथा पूर्वतन कैबिनेट मंत्री वर्तमान विधायक श्रीयुक्त डॉक्टर दामोदर राउत जो खुलासा कर आज ओडिशार 4.5 कोटी लोकंर मुंड नई जाऊ पाखे। कारण ओडिशा रे दुईटी लोक विजु जनता दल भर थी सब सत और आदर्श राजनीति करने को चाहती एवं प्रकृत लोक मान को सेवा मनोपयोगी नहीं लोक मान को मन जितबारे बहुत आगू जाइछन्ति। लोक मान को मन भीतर रही से दुई जन नेता हेले श्री डॉक्टर दामोदर राउत एवं केन्द्रापड़ार घरे घरे परिचित पुओ तथा पूर्वतन सांसद श्रीयुक्त बैजयंत पंडा महोदय जो बैजयंत पंडा जिते केन्द्रापड़ा माटी पाद धोती प्रत्येक घरे आनंद उत्साह खेली जाए। सी एक एमती नेता कि राजनीति नेता हिसाब से देखती ना सी क्या राजनीति नेतार परिचय दिखती ना। प्रत्येक घरे गोटे पुओ हिसाब से परिचित। आज जदि 21 लोकसभा प्रार्थी कौन दल छिड़ा न होती समस्ते स्वाधीन छिड़ा हे गोटे एमपी जीतवा सिओर से हूँ बैजयंत पंडा। कारण जनसाधारण हृदय भितर से अच्छा से प्रकृत सतकथा सब कहले बोली विजु जनता दल पोल खोल बोली दुर्नीतिर चेरड़ा को धीरे धीरे उपाड़ चेष्टा कले समस्त स्वार्थ आँच आसला। विजु जनता दल जितक टाउटर जितक डकायत अच्छा विरुद्ध लगिले। तेणु आज से महापुरुष बा से एक वरिष्ठ राजनीतिक व्यक्ति डॉक्टर राउत जो कथा चारा दुर्नीति एवं ओमफेड जरी दुर्नीति कथा खोली जदि नवीन बाबू स्वच्छ शासन करता नवीन बाबू को समय स्वच्छ शासन भाविबा एक स्वप्न दुर्नीति शासन भाविबा ठीक। यदि प्रकृत नवीन बाबू 2019 को आखि आगे रखी तदंत करने को चाहता तुरंत ए दिगरे दृष्टि दिंतु। ये चारा दुर्नीति और जरु दुर्नीति प्रति ध्यान दिंतु। जहाँ ना आगामी दिन में जो 30 कोटी टंका जरी दुर्नीति से खाई जो 100 कोटी टंका चारा दुर्नीति हरिलुट कर बहुत दाम देवा पड़ी जनता। कारण जनसाधारण आउ
ବୋକା ନାହାନ୍ତି ଯେ ଆଖିରେ ଆଙ୍ଗୁଳି ଗେଞ୍ଜି ନବୀନ ସରକାର ମିଛ ଘୋଷଣା କରି ଭୋଟ ନେଇଯିବ। ଜନସାଧାରଣ ଜାଣିସାରିଲେଣି ଯେ ବିଜୁ ଜନତା ଦଳର ପ୍ରତ୍ୟେକ ନେତା ଚୋରି ନାରୀ ସହିତ ସମ୍ପୃକ୍ତ ହେଲେଣି ବୋଲି। ତେଣୁ ମୁଁ ବିନମ୍ର ଅନୁରୋଧ କରୁଛି ମାନ୍ୟବର ନବୀନ ସରକାରକୁ ଏ ଦିଗରେ ଦୃଷ୍ଟି ଦେଇ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଦ୍ୱିତୀୟ ବିଷୟବସ୍ତୁ ହେଲା କେଉଁ କାରଣରୁ ଓମଫେଡ଼ରେ ଥିବା ବିଭାଗୀୟ ଅଧିକାରୀଙ୍କୁ ସସ୍ପେଣ୍ଡ କରାଗଲା ଏବଂ କେସ୍ ନ ସରୁଣୁ ତାଙ୍କୁ ରିଇନଷ୍ଟେଟ୍ କରାଗଲା, ପୁନର୍ବାର ନିଯୁକ୍ତି ଦିଆଗଲା। ଏଇଟା କେଉଁ ଆଇନ ବା କେଉଁ ସରକାରଙ୍କ ଗାଇଡ଼ଲାଇନ୍ରେ ଅଛି? ଏ ସରକାରରେ ଯେତେ ସରକାରଙ୍କ ପାଇଁ ଯେତେ ଯିଏ କାମ କରିଚାଲିବ, ସେ ସରକାରଙ୍କର ଯେ ଦୁର୍ନୀତିରେ ଯେତେ ଯିଏ ସମ୍ପୃକ୍ତ ରହିବ, ଏ ସରକାରଙ୍କ ଦୁର୍ନୀତିକୁ ଯେତେ ଯିଏ ପ୍ରଶଂସା କରିବ ସେ ହିଁ ଆୱାର୍ଡ଼ ପାଇବ। ଏ ହେଉଛି ନବୀନ ସରକାର। ବହୁତ ବଡ଼ ବଡ଼ ଇସ୍ୟୁ ଅଛି। ତେଣୁ ମୁଁ ଭିଜିଲାନ୍ସ ବିଭାଗୀୟ ଅଧିକାରୀ ମହୋଦୟଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣ ଯେତେବେଳେ ଏ ଦେଶର ରକ୍ଷକୁ ସାଜିଛନ୍ତି, ଏ 4.5 କୋଟି ଉର୍ଦ୍ଧ୍ୱ ଜନତାଙ୍କ ଧନଜନ ସୁରକ୍ଷା ଆପଣଙ୍କ ଦାୟିତ୍ୱରେ ଅଛି। ଆପଣ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଚୋର ଚୋର, ଚୋରକୁ ସବୁବେଳେ ଚୋର ଆଖିରେ ଦେଖିବା ଉଚିତ। ଯେତେ ବଡ଼ ଲୋକ ହେଲେ ବି ଚୋର କେବେ ସାଧୁ ହେଇଯିବନି। ତେଣୁ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ ଭଳି ଏ ସରକାରର ଦୁର୍ନୀତିର ଚେର ଗ୍ରାସ ରୁଟ୍ରୁ ଲାଗିଛି। ଆଉ ମନ୍ତ୍ରୀ ବିଧାୟକ ଦୁର୍ନୀତି କରିବାର ସ୍ୱାଭାବିକ। ଏଇଟା ବିଜୁ ଜନତା ଦଳ ଗାଇଡ଼ଲାଇନ୍ ଅଛି ଯେ ଦୁର୍ନୀତି ନ କଲେ ଆମେ ରାଜନୀତି କରିବୁ ନାହିଁ। ଯଦି ଜଣେ ନେତାର ଦରମାକୁ ଲକ୍ଷ୍ୟ କରାଯାଏ ବା ବିଧାୟକ ବା ମନ୍ତ୍ରୀର ଦରମାକୁ ଲକ୍ଷ୍ୟ କରାଯାଏ, ଦରମା କେତେ ଦିନ ସେ ଶାସନ ଗାଦିରେ ଅଛନ୍ତି, ତାଙ୍କର ପୈତୃକ ସମ୍ପତ୍ତି କେତେ ଥିଲା ଏବଂ ଏବେ କେତେ ସମ୍ପତ୍ତି ଅଛି, ଖୁଲାସା ହେଇଯିବ, ସତ ସାମ୍ନାକୁ ଆସିଯିବ। ଯେତେବେଳେ ମିଡ଼ିଆରେ ପ୍ରଚାର ହୁଏ ସେତେବେଳେ ମିଡ଼ିଆମାନଙ୍କୁ ମୁହଁ ଚୁପ୍ କରିବା ପାଇଁ କୌଣସି ନା କୌଣସି ପ୍ରେସର ପଡ଼େ। ତେଣୁ ମୁଁ ଅଧିକ କିଛି ନ କହି ଖାଲି ଏତିକି କହୁଛି, ଏ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, 2019ରେ ଚୋଟ ଖାଇବା ପୂର୍ବରୁ ଏବେ ବି ସମୟ ଅଛି ନବୀନ ବାବୁଙ୍କର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତଦନ୍ତ କରି ଇମିଡ଼ିଏଟ୍ ଆକ୍ସନ୍ ନିଅ। ଯେଉଁମାନେ ଦୋଷରେ ଚୋରିରେ ନାରୀରେ ସମ୍ପୃକ୍ତ ସେମାନଙ୍କୁ ଦଳରୁ ବହିଷ୍କାର କରିବାଟା ନିହାତି ଆବଶ୍ୟକ। ଏବଂ ଆଉ ଗୋଟେ କଥା ରହିଲା, ମହାକାଳପଡ଼ାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ମୂଷା ମୃତ୍ୟୁର ଯେଉଁ ଖୁଲାସା ହୋଇଛି, ଲଜ୍ଜା ଲାଗୁଛି। ଏ ପ୍ରଶାସନ ଏତେ ତଳକୁ ଖସିଗଲାଣି, ଏମିତି ଏକ ଦିନ ଆସିବ ଯେ ସାଧାରଣ ଜନତାଙ୍କ ଦ୍ୱାରା ପ୍ରଶାସନକୁ ମର୍ଡର କରାଯିବ। ଏମିତି ଦଙ୍ଗା ତିଆରି କରୁଛି ନବୀନ ସରକାର ସମୟରେ ପ୍ରକାଶ। ଗୋଟେ ଗରିବ ସାଧାରଣ ଜନତାକୁ ପିଟି ପିଟି ଶ୍ୱାସରୁଦ୍ଧ କରି ମାରି ଦିଆଗଲା। ଖୋଲାରେ ସେ ପ୍ରଶାସନ ଅଧିକାରୀ ବୁଲୁଛନ୍ତି। ଏ ହେଉଛି ନବୀନ ସରକାର ଶାସନ। ଫେରାଇ ଦେଇପାରିବେ ଯେ ସରକାର ସେ ଗରିବ ଲୋକର ପରିବାରକୁ, ତା ପୁଅକୁ, ଯେ କାହାର ସ୍ୱାମୀକୁ, କାହାର ବାପାକୁ ଫେରାଇ ଦେଇପାରିବେ? ଯିଏ ମୁହଁ ଖୋଲିଲା ଏ ସରକାର ବିରୁଦ୍ଧରେ, ଯିଏ ଦୁର୍ନୀତିକି ବିରୋଧ କଲା, ତାକୁ ବନ୍ଦ କରି ଦିଆଯାଉଛି। ମଣିଷ ସମାଜରୁ ମୁକ୍ତ ହୋଇପାରେ କ୍ଷମତା ଓ ପଇସା ବଳରେ। ଉପରବାଲା କେବେ କ୍ଷମା ଦେବେନି ନବୀନ ବାବୁ। ଆପଣଙ୍କ ନେତାମାନଙ୍କୁ ଏବେ ବି ସଚେତନ କରି ଦିଆଯାଉଛି
ଯେ ପ୍ରକୃତ ଲୋକମାନଙ୍କୁ ସେବା କରିବାକୁ ଚେଷ୍ଟା କରନ୍ତୁ, ଦୁର୍ନୀତିରୁ ଦୂରେଇ ରୁହନ୍ତୁ। ଯାହା ଦୁର୍ନୀତି କରି ଅର୍ଥ ରଖିଛନ୍ତି ତାହାକୁ କେମିତି ଲୋକଙ୍କୁ ସେବାର ସଦୁପଯୋଗ କରନ୍ତୁ। ଆଗାମୀ ଦିନରେ ମହାକାଳପଡ଼ାବାସୀ ବିଜୁ ଜନତା ଦଳକୁ ଏକ ଚେତନ ସୂଚାଇ ଦେବେ। ମୂଷା ବୃତ୍ତିର ପ୍ରକୃତ ଆସାମୀକି ଧରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେ ପରିବାରକୁ ଉଚିତ ମୂଲ୍ୟ ଦିଆଯାଉ। ମୂଲ୍ୟ ତ ଦେଇପାରିବେନି ସରକାର, ତେଣୁ ସାନ୍ତ୍ୱନାମୂଳକ ମୂଲ୍ୟ ଦିଆଯାଉ, ଯେଉଁଥିପାଇଁ ତା ପରିବାର କିଛି ମାତ୍ରାରେ ନିଜ ଆଶ୍ୱସ୍ତି ଲାଭ କରିବେ। ଏତିକି କହି ବିଦାୟ ନେଉଛି। ଆଗାମୀ ଏପିସୋଡ଼ ନେଇ ଆସିବି। ନମସ୍କାର, ଶୁଭ ସନ୍ଧ୍ୟା।